ଆଜି ଆମେ କଦଳୀ ଭଣ୍ଡାର ଗୋଟେ ରେସିପି ଶିଖିବା। ଦେଖନ୍ତୁ, ତରକାରୀଟି କେତେ ସୁନ୍ଦର ଦେଖାଯାଉଛି। ବହୁତ ଲୋକ କଦଳୀ ଭଣ୍ଡା ଖାଆନ୍ତିନି, କିନ୍ତୁ କଦଳୀ ଭଣ୍ଡାରେ ବହୁତ ଭିଟାମିନ୍, ଆଇରନ୍ ସବୁ ଥାଏ। ଦେହ ପାଇଁ ମଧ୍ୟ ବହୁତ ଭଲ। ଏହିପରି ରାନ୍ଧିକି ଥରେ ଖାଇବେ, ନିଶ୍ଚୟ ସମସ୍ତଙ୍କୁ ଭଲ ଲାଗିବ। ଏ ରେସିପିଟି ଶିଖିବା ପାଇଁ ପ୍ରଥମେ ଆମେ ଗୋଟେ କଦଳୀ ଭଣ୍ଡା ନେବା, ଏହାକୁ ଚୋପା ଛଡ଼େଇବା। ଦେଖନ୍ତୁ, ଏହିପରି ଭାବରେ ଚୋପା ଛଡ଼େଇ ଦେବା। ଏ ଫୁଲ ଗୁଡ଼ିକୁ କାଢ଼ି ନେବା। ଏ ଫୁଲକୁ ବାଛିଦେବା ପ୍ରଥମେ। ତା ଦେହରେ ଗୋଟେ ଧଳା ଥାଏ ସେଇଟା, ଆଉ ତା ଦାଣ୍ଠି ଗୋଟେ ଥାଏ, ମୋଟା ଦାଣ୍ଠି, ସେଇଟା ବାହାର କରିଦେବା। ସବୁ ସବୁ ବାଛି ସାରିଲା ପରେ ଛୋଟ ଛୋଟ କରି କାଟିଦେବା। ଦେଖନ୍ତୁ, ବର୍ତ୍ତମାନ ସବୁ ଭଣ୍ଡାକୁ କାଟିଦେଲି ଛୋଟ ଛୋଟ କରି। ପରିବାରେ ଆମେ ନେଇଛୁ ପପେୟା, ବାଇଗଣ, ଆଳୁ। ତାକୁ ମଧ୍ୟ ଛୋଟ ଛୋଟ କରି କାଟିଦେଲି। ବର୍ତ୍ତମାନ ପ୍ରଥମେ ଗୋଟେ ପ୍ରେସର କୁକର୍ ନେଇଛି। ସେଥିରେ କିଛି ଲାଲି ବୁଟ ନେଉଛି, ଯାହାକୁ ମୁଁ ରାତିରୁ ଭିଜେଇକି ରଖିଥିଲି। ତାପରେ ଯେଉଁ କାଟିକି ରଖିଥିଲି ଭଣ୍ଡା, ତାକୁ ପକାଉଛି। ଆଉ ଯେଉଁ ପରିବାକୁ କାଟିକି ରଖିଥିଲି, ତାକୁ ମଧ୍ୟ ଧୋଇକି ପକାଇ ଦେଉଛି। ବର୍ତ୍ତମାନ ବର୍ତ୍ତମାନ ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ ଆଉ କିଛି ପାଣି ଦେଇକି ୟାକୁ ଦୁଇଟି ହୁଇସିଲ୍ ମାରିଦେବା। ପ୍ରଥମେ ଗୋଟେ ଜୋରରେ ହୁଇସିଲ୍ ମାରିବା, ତାପରେ ସିମ୍ କରିଦେବା। ତାପରେ ଗୋଟେ ହୁଇସିଲ୍ ମାରି ସାରିଲା ପରେ ବନ୍ଦ କରିଦେବା। ବର୍ତ୍ତମାନ ମୁଁ କଡ଼େଇ ବସେଇଛି ଗ୍ୟାସ୍ରେ। ଦେଖନ୍ତୁ, ସେଥିରେ ତେଲ ପକାଉଛି। ତେଲ ଗରମ ହେଇଗଲାଣି। କିଛି ଫୁଟଣ ପକାଇଲି ମୁଁ। ଫୁଟଣ ଫୁଟିଲାଣି। ବର୍ତ୍ତମାନ ଗୋଟେ ପିଆଜକୁ ଛୋଟ ଛୋଟ କାଟି ରଖିଛି, ତାକୁ ପକାଉଛି। ପିଆଜକୁ ଟିକେ ହାଲକା ଭାଜିଦେବା। ଦେଖନ୍ତୁ, ପିଆଜ ଭଜା ହେଇ ଆସିଲାଣି। ବର୍ତ୍ତମାନ ଅଦା ରସୁଣକୁ ବାଟି ରଖିଥିଲି ମୁଁ, ଗୋଟେ ଚାମଚ ପକାଉଛି। ଏବେ ଏହାକୁ ଭଲ ଭାବରେ କଷିଦେବା। ବର୍ତ୍ତମାନ ମସଲା ନ ଲାଗିବା ପାଇଁ ଅଳ୍ପ ଟିକେ ପାଣି ପକାଇବା, ଭଲ ଭାବରେ ଗୋଳେଇ ଦେବା। ଆମେ ପରିବା ସିଝେଇଲା ବେଳେ ହଳଦୀ ପକାଇଥିଲୁ, ସେଥିପାଇଁ ବର୍ତ୍ତମାନ ଅଳ୍ପ ଟିକେ ହଳଦୀ ପକାଇବା। ଲଙ୍କା ଗୁଣ୍ଡ ଗୋଟେ ଚାମଚ, ଧନିଆ ଗୁଣ୍ଡ ଗୋଟେ ଚାମଚ, ଜିରା ଗୁଣ୍ଡ ହାଫ୍ ଚାମଚ ପକାଇକି ଏବେ ଭଲ ଭାବରେ କଷିଦେବା। ଦେଖନ୍ତୁ, ପ୍ରେସର କୁକର ହୁଇସିଲ୍ ଖୋଲିଗଲାଣି। ପରିବା ମଧ୍ୟ ସିଝି ଯାଇଛି। ଦେଖନ୍ତୁ, ଭଲ ଭାବରେ ମସଲା କଷା ବି ହେଇଗଲାଣି, ତେଲ ଛାଡ଼ି ଆସିଲାଣି। ବର୍ତ୍ତମାନ ଏଇ ପରିବା ଯେଉଁ ସିଝେଇ ରଖିଥିଲୁ, ତାକୁ ପକାଇବା। ବର୍ତ୍ତମାନ ମସଲା, ପରିବା ସବୁ ଭଲ ଭାବରେ ମିଶାଇ ଦେବା। ମିଶାଇ ଦେଇକି 5 ମିନିଟ୍ ଫୁଟିବାକୁ ଦେବା। ପାଣି ବି ମରିଯିବ ସେଇ ଭିତରେ। ପାଣି ବି ମରିଗଲାଣି। ବର୍ତ୍ତମାନ ତରକାରୀ ପୁରା ପ୍ରସ୍ତୁତ ହେଇଯାଇଛି। ଏହା ଭାତ ସାଙ୍ଗରେ ବହୁତ ଭଲ ଲାଗେ ଖାଇବା ପାଇଁ। ଆପଣଙ୍କୁ ଯଦି ରେସିପିଟି ଭଲ ଲାଗିଥିବ, ଲାଇକ୍, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।